ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜେପି ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟ୍ରେଣ୍ଡିଂ ନ୍ୟୁଜ୍କୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଭିଡ଼ିଓରେ ଏମିତି କିଛି ନ୍ୟୁଜ୍ ଅଛି ଯାହା ଆପଣ ଜାଣିବା ନିହାତି ଜରୁରୀ ଅଟେ। ଏଥିରେ ଥିବା ଗୁରୁତ୍ୱପୂର୍ଣ୍ଣ ଖବରମାନଙ୍କ ମଧ୍ୟରେ ରହିଛି କିମ୍ବଦନ୍ତୀଙ୍କ କାହାଣୀ, କରୋନାର କାୟା ବିସ୍ତାର, ଟି-20 ୱାର୍ଲଡ କପ୍, ଆସାମ ବନ୍ୟା, ସନ୍ଧାନୀ କୁକୁରର ଯାଦୁଗରୀ ଏବଂ ଅକ୍ସଫୋର୍ଡର କରୋନା ଟୀକା। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଜୀବନ ଯୁଦ୍ଧରେ ହାରିଗଲେ ବିଜୟ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଯୁଗର ଅନ୍ତ ଘଟିଲା। ବିଜୟଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତ୍ୟୁ ବେଳେ ବିଜୟଙ୍କୁ ହୋଇଥିଲା 70 ବର୍ଷ ବୟସ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। କ୍ୟାରିୟରର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ନାୟକ ଭୂମିକାରେ ଅଭିନୟ କରୁଥିଲେ। ଏହାପରେ ଏକ ମୁଭି ଆସିଲା ସହରୀ ବାଘ, ଯେଉଁଥିରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ଏବଂ ତାକୁ ବହୁତ ପ୍ରଶଂସା ମିଳିଥିଲା ମଧ୍ୟ। ଏହା ସହ ଏକ ମୁଭି ଆସିଥିଲା ଜଗା ହାତରେ ପଘା, ଯେଉଁଥିରେ ସେ ଜଗନ ଭାଇ ଭୂମିକାରେ ଅଭିନୟ କରିଥିଲେ ଏବଂ ସେ ଏକ ଶଗଡ଼ିଆର ଭୂମିକାରେ ଅଭିନୟ କରିଥିଲେ, ଯାହାକୁ ସେ ବହୁତ ସୁଚାରୁ ରୂପେ ନିଭାଇଥିଲେ। ସେଥିପାଇଁ ତାଙ୍କୁ ମଧ୍ୟ ଜଗନ ଭାଇ ନାମରେ ସମସ୍ତେ ଜାଣନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ଏପରି ଏକ କିମ୍ବଦନ୍ତୀ ଅଟନ୍ତି, ଯିଏ ସବୁ ପ୍ରକାର ଆକ୍ଟିଂ କରିପାରନ୍ତି। କେବେ ସେ ଖଳନାୟକ, କେବେ ସେ ନାୟକ, କେବେ ସେ ବାପା, କେବେ ସେ ଭାଇ, ଏପରି ସବୁ ପ୍ରକାର ଆକ୍ଟିଂକୁ ସେ ବହୁତ ସୁଚାରୁ ରୂପେ ନିଭାଇଥିଲେ। ଏହା ସହ ଆଲବମ୍ ଜଗତରେ ମଧ୍ୟ ସେ ମହମ୍ମଦ ଅଜିଜଙ୍କର ବହୁତ ସାରା ଗୀତରେ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଟି-20 ବିଶ୍ୱକପ୍ ହେଲା ସ୍ଥଗିତ। କରୋନା ସ୍ଥିତିକୁ ନଜରରେ ରଖି ଚଳିତ ବର୍ଷ ହେବାକୁ ଥିବା ଟି-20 ପୁରୁଷ ବିଶ୍ୱକପ୍କୁ ବର୍ଷକ ପାଇଁ ସ୍ଥଗିତ ରଖାଗଲା। ଆସନ୍ତା ଅକ୍ଟୋବର 8ରୁ ନଭେମ୍ବର 15 ଯାଏ ଅଷ୍ଟ୍ରେଲିଆରେ ହୋଇଥାନ୍ତା ଏହି ଟୁର୍ଣ୍ଣାମେଣ୍ଟ। ତେବେ 2021କୁ ଏହି ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରଖାଯାଇଛି। ଯଦି କରୋନା ସ୍ଥିତି ସୁଧୁରିଯାଏ, ତେବେ ନିଶ୍ଚିତ ଭାବରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ ବୋଲି ଆଇସିସି ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଆସାମରେ ବନ୍ୟା ସ୍ଥିତି ଭୟଙ୍କର। 70 ଲକ୍ଷ ଲୋକ ହେଲେଣି ପ୍ରଭାବିତ। 113 ମୃତ। ହଜାର ହଜାର ଘର ପାଣି ଘେରରେ। ଦିନକୁ ଦିନ ସ୍ଥିତି ଖରାପ ହେବାରେ ଲାଗିଛି। କେବଳ ମଣିଷ ନୁହେଁ, ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହୋଇଛନ୍ତି। 100ରୁ ଉର୍ଦ୍ଧ୍ୱ ବନ୍ୟଜନ୍ତୁ ପ୍ରାଣ ହରାଇଲେଣି। ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆଗକୁ ଆଉ କିଛି ଦିନ ବନ୍ୟା ପରିସ୍ଥିତି ଲାଗି ରହିପାରେ ଏବଂ ଆହୁରି କିଛି ଲୋକ ପ୍ରଭାବିତ ହୋଇପାରନ୍ତି ବୋଲି ପୂର୍ବାନୁମାନ କରାଯାଇଅଛି। ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। 12 କିମି ଦୌଡ଼ି ଦୌଡ଼ି ଅଭିଯୁକ୍ତକୁ ଧରିଲା ସନ୍ଧାନୀ କୁକୁର। କର୍ଣ୍ଣାଟକରେ ଏକ ହତ୍ୟା ଅଭିଯୁକ୍ତଙ୍କୁ ଧରିଲା ଟୁଙ୍ଗା ନାମକ ଏହି ସନ୍ଧାନୀ କୁକୁର। ଉଧାରୀ ଟଙ୍କା ଫେରାଇ ନପାରି ଅଭିଯୁକ୍ତ ହତ୍ୟା କରିଥିଲା ବୋଲି ଜଣାପଡ଼ିଅଛି। ଗତ ସପ୍ତାହରେ ହୋଇଥିବା ଏହି ହତ୍ୟାକାଣ୍ଡର କୌଣସି ସୁରାଗ ପାଉନଥିଲା ପୋଲିସ। ତେବେ ସନ୍ଧାନୀ କୁକୁର ଟୁଙ୍ଗାକୁ ନିୟୋଜିତ କଲା ପରେ ଏହି ଘଟଣାରେ ଏକ ବଡ଼ ଟ୍ୱିଷ୍ଟ ଆସିଥିଲା। ହତ୍ୟାସ୍ଥଳରୁ ଟୁଙ୍ଗା ଶୁଙ୍ଘିଲା ପରେ 12 କିମି ଦୌଡ଼ି ଦୌଡ଼ି ଅଭିଯୁକ୍ତର ଘରେ ପହଞ୍ଚିଥିଲା। ରାଜ୍ୟରେ ହେବ ପ୍ରବଳ ବର୍ଷା। ରାଜ୍ୟରେ 22, 23 2 ଦିନ କେତେକ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ସୂଚନା ଅନୁସାରେ, 22 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିସହ ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ମୟୂରଭଞ୍ଜ, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ଭଦ୍ରକ ଓ ବାଲେଶ୍ୱରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି ବୋଲି କେନ୍ଦ୍ର ପକ୍ଷରୁ ଆଗୁଆ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର। ଲୁଇସ୍ ହାମିଲ୍ଟନ୍ ଜିତିଲେ ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସ। ବିଶ୍ୱର ପ୍ରଥମ ଫର୍ମୁଲା ୱାନ୍ ଡ୍ରାଇଭର ଭାବେ ଲୁଇସ୍ ହାମିଲ୍ଟନ୍ ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସ ମୋଟର ରେସ୍ରେ ହ୍ୟାଟ୍ରିକ୍ ଅର୍ଜନ କରିଛନ୍ତି। ରବିବାର ଦିନ ହାମିଲ୍ଟନ୍ ଏହି ବିଜୟ ଅଧିକାରୀ ହେବା ସହ ବିଶ୍ୱର ଅନ୍ୟତମ ସୁନାମଧନ୍ୟ ଫର୍ମୁଲା ୱାନ୍ ଡ୍ରାଇଭର ମାଇକେଲ ସୁମାକରଙ୍କ ରେକର୍ଡ ସମକକ୍ଷ ହୋଇଛନ୍ତି ଲୁଇସ୍ ହାମିଲ୍ଟନ୍। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର। ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ 113 ରନରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଛି। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜକୁ 1-1ରେ ବରାବର କରିସାରିଛି। ଏହି ମ୍ୟାଚ୍ରେ ବହୁତ ଭଲ ଖେଳି Ben Stokes man of the match ଅଧିକାରୀ ହୋଇଛନ୍ତି। ଆସନ୍ତା 24ରୁ ତୃତୀୟ ଟେଷ୍ଟ ଖେଳାଯିବ। ଆଶା କରାଯାଉଛି କି ୱେଷ୍ଟଇଣ୍ଡିଜ୍ ତାର ପ୍ରାଣପଣେ ଚେଷ୍ଟା କରିବ ଏହି ମ୍ୟାଚ୍କୁ ହାତେଇବା ପାଇଁ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଉତ୍ତରାଖଣ୍ଡରେ ଭୀଷଣ ବର୍ଷା। ବର୍ଷା ଯୋଗୁଁ ପାଞ୍ଚ ଜଣଙ୍କର ପ୍ରାଣହାନି ଏବଂ ନଅ ଜଣ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତିମାନଙ୍କୁ ଖୋଜିବା ପାଇଁ ଉଦ୍ଧାରକାରୀ ଦଳ ଚେଷ୍ଟା ଚଳାଇଛନ୍ତି। ପାହାଡ଼ରୁ ଅଚାନକ ଆସିଥିବା ଭଗ୍ନାଂଶରେ ତଳେ ଅନେକ ଘର ଚାପି ହୋଇ ରହିଛି। ଏଥିସହ ପାଣି ସ୍ରୋତରେ ଅନେକ ଲୋକ ଭାସିଯାଇଥିବାର ମଧ୍ୟ ସୂଚନା ମିଳିଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଭାରତ ଆମେରିକା ନୌସେନା ସମରାଭ୍ୟାସ। ଆଣ୍ଡାମାନରେ ପହଞ୍ଚିଲା ବିଶ୍ୱର ସର୍ବବୃହତ ଏୟାରକ୍ରାଫ୍ଟ କ୍ୟାରିୟର ୟୁଏସ୍ଏସ୍ ନିମିତ୍ଜ ଓ ତାହାର ଦଳ। ଭାରତ ମହାସାଗରରେ ହେବ ସମରାଭ୍ୟାସ। ଚୀନର ଆକ୍ରମଣାତ୍ମକ ରଣନୀତିକୁ ଟକ୍କର ଦେବ ଭାରତ। ଏହି ସମରାଭ୍ୟାସରେ ଭାରତର ଚାରୋଟି ପ୍ରମୁଖ ଯୁଦ୍ଧ ଜାହାଜ ଅଂଶଗ୍ରହଣ କରିଛନ୍ତି। ପ୍ରକାଶ ଥାଉ କି, ଗତ ମାସରେ ଜାପାନ ସହ ମଧ୍ୟ ଭାରତ ତା'ର ନୌସେନା ଯୁଦ୍ଧାଭ୍ୟାସ କରିଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ମାସିକ ଆୟ 14,000 ଟଙ୍କା, ସୁଇସ୍ ବ୍ୟାଙ୍କରେ ଅଛି 196 କୋଟି ଟଙ୍କା। ଜଣେ 80 ବର୍ଷୀୟ ବୃଦ୍ଧ ଦର୍ଶାଇଛନ୍ତି ଯେ ତାଙ୍କ ଆୟ ମାସକୁ 14,000 ଟଙ୍କା। ବାର୍ଷିକ ଆୟ 2 ଲକ୍ଷରୁ ମଧ୍ୟ କମ୍। ତଥାପି ତାଙ୍କ ସୁଇସ୍ ବ୍ୟାଙ୍କ ଆକାଉଣ୍ଟରେ ଅଛି 196 କୋଟି ଟଙ୍କା। ତେଣୁ ଟିକସ ଫାଙ୍କିଥିବାରୁ ଜୋରିମାନା ପୈଠ କରିବା ପାଇଁ ଦିଆଗଲା ନୋଟିସ୍। ପରବର୍ତ୍ତୀ ଖବର। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 39 ଲକ୍ଷ ଟପିଲା। ଗତକାଲି ଗୋଟିଏ ଦିନରେ 65,279 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 412 ଜଣ ପ୍ରାଣ ହରାଇଛନ୍ତି। ଏଯାବତ୍ ଆମେରିକାରେ 39,19,389 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 1,43,444 ଜଣଙ୍କର ମୃତ୍ୟୁ ଘଟିଅଛି। ଅନ୍ୟପକ୍ଷେ ଆମେରିକାରେ 18 ଲକ୍ଷରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ପୁଣି 573 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ ଛଅ ଲୋକଙ୍କର ମୃତ୍ୟୁ ହୋଇଅଛି। ଏଯାବତ୍ ରାଜ୍ୟରେ ଟୋଟାଲ ସୁସ୍ଥ ହେଲେଣି 12,910 ଜଣ। ଏହା ସହ ଆକ୍ରାନ୍ତଙ୍କ ସଂଖ୍ୟା 18,000 ଟପି ସାରିଲାଣି। ଗଞ୍ଜାମରୁ ସର୍ବାଧିକ 118 ଜଣ ଚିହ୍ନଟ ହୋଇଛନ୍ତି। ଆଜି ଟୋଟାଲ 7,000 ନମୁନା ଟେଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 4.6% ନମୁନା ପଜିଟିଭ୍ ଆସିଅଛି। ଏଥିସହ ସୁସ୍ଥ ହୋଇଛନ୍ତି 457 ଜଣ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ 24 ଘଣ୍ଟାରେ 40,425 ନୂଆ ମାମଲା ଆସିଅଛି। ଦେଶରେ କରୋନା ସ୍ଥିତି ଭୟଙ୍କର। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 11,18,043ରେ। ଆହୁରି 681 ମୁଣ୍ଡ ନେଇଛି କରୋନା। ଫଳରେ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 27,497ରେ। ବର୍ତ୍ତମାନ ସୁଦ୍ଧା ଗତକାଲି 24 ଘଣ୍ଟାରେ 22,664 ଜଣ ସୁସ୍ଥ ହୋଇଛନ୍ତି। ଏଥିସହ ସୁସ୍ଥଙ୍କ ସଂଖ୍ୟା 7 ଲକ୍ଷ ଟପିଲା। ପରବର୍ତ୍ତୀ ଖବର। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟକୁ ମିଳିଲା ସଫଳତା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ କରୋନା ଟିକାର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ ହୋଇଅଛି। ଏହା ଡବଲ ସୁରକ୍ଷା ଦେଉଥିବା କୁହାଯାଇଛି। ଏହା ଆଣ୍ଟିବଡି ଡେଭଲପ୍ କରିବା ସହ ହ୍ୱାଇଟ୍ ବ୍ଲଡ୍ ସେଲ୍ ମଧ୍ୟ ବିକଶିତ କରୁଛି। ପରବର୍ତ୍ତୀ ଖବର। ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1 କୋଟି 47 ଲକ୍ଷ ଟପିଲା। ଚୀନର ଉହାନ ସହରରୁ ବିଶ୍ୱବ୍ୟାପୀ ବ୍ୟାପିଥିବା କରୋନା ଭାଇରସ ବର୍ତ୍ତମାନ ସୁଦ୍ଧା 1 କୋଟି 47 ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରିସାରିଲାଣି। ଆଗକୁ ସ୍ଥିତି ଆହୁରି ଖରାପ ହୋଇପାରେ ବୋଲି WHO ମୁଖ୍ୟ ଆଲର୍ଟ କରିଛନ୍ତି। ଦୈନିକ ସଂକ୍ରମଣ ହାରରେ ବ୍ରାଜିଲକୁ ପଛରେ ପକାଇ ଭାରତ ବର୍ତ୍ତମାନ ମାଡ଼ି ଚାଲିଛି ଆଗକୁ। ବର୍ତ୍ତମାନ ବ୍ରାଜିଲ 2 ନମ୍ବର, ଆମେରିକା 1 ନମ୍ବର ଏବଂ ଭାରତ ତୃତୀୟ ସ୍ଥାନରେ କରୋନା ଲିଷ୍ଟରେ ଅଛି। ଦେଖିବା ଆଗକୁ କ'ଣ ହେଉଅଛି। ଭିଡ଼ିଓଟି ଯଦି ଭଲ ଲାଗିଛି